ଛୋଟ ପିଲା ଆମେ ଦେଖୁଛେ ବହୁତ ଗୁଡ଼େ ପିଲାଙ୍କୁ ଆମେ କୁହନ୍ତି କି ତାଙ୍କ ପିଲାଟା ଗୋଲୁମୋଲୁ ଅଛି, କିନ୍ତୁ ପିଲାଙ୍କ ୱେଟ୍ ବଢ଼ୁଥାଏ। ପିଲାଙ୍କୁ ମ୍ୟାଗି ଦବା, ଆଜିକାଲିକା ଡେଟ୍ରେ ମା ମାନେ ବା ପ୍ୟାରେଣ୍ଟସ୍ ଭାବୁଛନ୍ତି ମ୍ୟାଗି ଟିକେ ବ୍ରେକ୍ଫାଷ୍ଟ ଆମେ ତାଙ୍କୁ ପିଲାଙ୍କୁ ଟିଫିନ୍ ବକ୍ସରେ ଦେଇଦେବୁ। ପିଲାଙ୍କୁ ମ୍ୟାଗି ଦେବା ଉଚିତ କି ଯଦି ଗୋଟେ ଛୋଟ ପିଲାର ୱେଟ୍ ଅଚାନକ ସେ ବଢ଼ୁଛି, କ'ଣ କରିବା ଉଚିତ, ମ୍ୟାଗି ବଦଳରେ ଅଲ୍ଟରନେଟିଭ୍ କ'ଣ? ଦେଖନ୍ତୁ, ମ୍ୟାଗି ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି। ଆଣ୍ଡ ଆଗେ ମୁଁ ଟ୍ରୁ କହେ ତ ମାମା ମାନଙ୍କ ପାଇଁ ବହୁତ ଇଜି, ପ୍ୟାକେଟ୍ ଖୋଲିଲେ ପାଣିରେ ବଏଲ୍ କଲେ ଦେଇଦେଲେ। ମୁଁ ଏଠି ଯେଉଁ ଆକ୍ଚୁଆଲି କ'ଣ ହେଇଛି କି ଏତେ ଏକ୍ୱେଣ୍ଟେଡ୍ ହେଇଯାଉଛନ୍ତି, ଆଉ ସ୍କୁଲ ଯେଉଁ ଟାଇମ୍ରେ ଯାଉଛନ୍ତି, ଯେଉଁଠି ଆଗ ପାଞ୍ଚ ପିଲା ଗୋଟେ ଥର ଜାଗାରେ ବସିକି ଖାଉଛନ୍ତି, ଆଉ ଦୁଇ ଜଣ ମ୍ୟାଗି ଆଣୁଛନ୍ତି, ଆଉ ଥାର୍ଡ ପିଲାର ମା ମନା କରୁଛି, ତ ସେ ପିଲା ଯାଇକି ଘରେ ତାଙ୍କର ୟୁ ନୋ ଆଣ୍ଟି ଆଗେନ୍ଷ୍ଟ ହେଇଯାଉଛି କି ମାମା ସେ ଦୁଇ ଜଣ ଆଣୁଛନ୍ତି ମୋର ନାହିଁ। ଏଠି ମୁଁ ମାମା ମାନଙ୍କୁ ଗୋଟେ ହିଁ ଟିପ୍ ସବୁବେଳେ ଦିଏ, ଅଗର ଆପଣ ଚାହୁଁଛନ୍ତି ଆପଣ ପିଲାର ମ୍ୟାଗି କମ୍ କରିବା ପାଇଁ, ତ ଫାର୍ଷ୍ଟ ଥିଙ୍ଗ ହେଉଛି ସ୍ୱିଚ୍ ଅନ୍ ଟୁ ମେ ବି ୟର୍ ରାଗି ନୁଡ଼ଲ, ଅର୍ ଆଗ ରାଗି ନୁଡ଼ଲ ତାଙ୍କୁ ଭଲ ଲାଗୁନି, ତାହେଲେ ଆପଣ ମ୍ୟାଗିର ପ୍ରପୋର୍ସନ୍ଟା ଚେଞ୍ଜ କରନ୍ତୁ। ମ୍ୟାଗି ଆପଣ 20-25% ଥିବ, ଲେକିନ୍ 75% କି 80% ସେଥିରେ ଖାଲି ଭେଜିଟେବଲ, ସୋୟାବିନ୍, ଓଟ୍ସ ଏଇସବୁ ଜିନିଷ ଆଡ଼୍ କରିଦିଅନ୍ତୁ, ସୋ ଦେଟ୍ କି ସେ ମ୍ୟାଗିର ନେଗେଟିଭ୍ ଇମ୍ପାକ୍ଟ ତାଙ୍କୁ ବଡ଼ିରେ ନ ପଡ଼ୁ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।